पुणी सामना को आसला झारसुड़ा रे ऑफिसर राज पौर निर्वाही अधिकारी नारे कांदी कांदी सांघातिक अभियोग आणले ब्रजराजनगर पौर परिषद अध्यक्ष पौर निर्वाही अधिकारी गुंडागिरी करिबा सहित मनमुखी शासन करथवा नै से अभियोग करछंती निर्वाचित प्रतिनिधि को दुर्व्यवहार और छोटो जाति कही अपमानित करथवा कही ब्रजराजनगर कार्यनिर्वाही अधिकारी चंद्रमणि स्वाईं विरोध में ब्रजराजनगर पौर परिषद अध्यक्ष जाज्ञन सिंह उराम कहिसेंती बड़ अभियोग बुधवार पौर परिषद रे काउंसिल बैठक थिबा बेले बारंबार अपमानित करिबा सहित बैठक बातिल पई काही क्यों काही गीतर चेष्टा करछंती बोली प्रश्न करछंती अध्यक्ष या सहित ब्रजराजनगर थिबा किछि ठिकादारक सहित मिसी अध्यक्षकर बिना जानतरे ठिका काम देबा सहित दुर्नीति करि चलछंती पौर अधिकारी सेबडे जीवन प्रति विपद थिबा कहिबा सहित जदि तांकर किछि हुए ताहाले पौर कार्य निर्वाही अधिकारी एवं उपनगरपाल गोपाल सीतानी दायी रहिबे बोली से कहछंती पौर अधिकारी बदली सहित दुर्नीति अभियोग तदंत और गिरफ दावी करते ब्रजराजनगर पौर अध्यक्ष जाज्ञन सिंह ओराम ठीक या पूर्व झारसुड़ा पंडेरी पंचायत भी अभियोग आसाला अफिसर राजर विडीओ विनय पटेल विकास कम बाधक आ मानसिक निर्यातना दे अभोग आनी पदर इस्तफा देते पंचायत समिति सभ्या क्षीरावती साहू तबे कौन घटी सहित कौ भली भाव अपमान से अनुभव करते जो दुर्नीतिर से अभियोग आजाणत जो भली भाव काम को दि जाने से फाइव टी अध्यक्षकों को जनई ना ना ए संपर्क आम सात सीधा सड़क जोड़ जाज्ञन सिंह ओराम ब्रजराजनगर पौर अध्यक्ष मैडम आपन को स्वागत करछी आलोचना को मैडम बुधवार कौन घटी जिते आपर बैठक बस कौन घटी आपन को से कौन कही कहीं अपमान कहीं बारंबार मैडम मुझे जाणी नी कि काउनसिल बैठक रे से माने एमती प्री प्लान कर आसिक माने काउनसिल मीटिंग को बातिल करवाई से माने चेष्टा करूँ कहकर मुझे आगे जाणी नी से दिन आम जिते बेले आमर ऑफिसर शिलान्यास प्रोग्राम दुईटा रखी थे जदि आम काउनसिल मीटिंग से दिन मुझे रखी से दिन आम टाइम तो अभाव हम तो से जदि जानी कि काउनसिल मीटिंग से दिन हो तो कहीं से शिलान्यास प्रोग्राम दुईटा ता आगु रखी थे से शिलान्यास प्रोग्राम आम जिते बेले जा दुईटा प्रोग्राम कला बेल के टाइमटा टी आमर अधिक हो जाता से आम टे आम काउनसिल हल को आसला बेलू टाइमटा आम मीटिंग रु अधिक से लगी आम काउनसिलर भौनी माने टिके आसबार लगे विलम्ब कले से जिते बेल आमर टाइमटा एभव हो गला बेल आमर ऑफिसर जेन चंद्रमणि स्वाई से कहले कि टाइम पार हो गलानी एवं आम काउनसिल बैठक हेबनी ये बातिल बोलिकी पूरा केते थर से बाड़े मान टेबुल को फोफाड़ी छर फाइल एत अप दोस्त व्यवहार करी से जगार थी मत के अपमान करमएलए उपस्थित थे काउनसिलर उपस्थित थे बारंबार मत अपमान से जगह कराई तार आगु भी मत से प्रकार अपमान मत कर मैडम निश्चित भाव अपमान आपको से खराब लगी ना आखिरी लुह आसबनी प्रथम कथा हूँ मानने महिला सम्मान कथा तो ये सरकार कहते ये जो अफिसर को ये दुर्व्यवहार जमी आप कहले कि आप जानी कि शिलान्यास प्रोग्राम जब रखा तो काउनसिल बैठक अफकोर्स मानते लेट हम तेल कहीं रखा था ये जो बैठक को बातिल पचर कारण कौन कहीं से बारंबार चाहूँ कि बैठक बातिल हो बैठक नक पचर कारण कौन मैडम देखो तो से जो जाणी नथिले कि एमती किसी असुविधा हे से कहीं से मैनुअल बुक जेरक्स कॉपी जेन जोटा कि से मार्किंग करके से प्रिपेयर होकर आनी कि से जानी कि यहाँ बातिल हम कि काउनसिलर मैंने आसबे नहीं बोली से कमी जानी से धरिके से आसी आतिलला बोल कर बारंबार से फाइल को उठाई कचाड़ उठाई कचाड़ दस थर बाहर ढुकुं आपण को भी जातीय आक्षेप भी कर कौन कहले आपन को ठीक से को नहीं को से कष्ट कौन कही को से सुनी पार मते ओके ठीक अच्छे पुणि थे जोजोग करवा जाज्ञन सिंह मैडम सहित पुणि थे खबर टी कि रखुची ये होंगे जाज्ञन सिंह ओराम ये होंगे ब्रजराजनगर पौर अध्यक्ष एवं से अभियोग आनी पौर अधिकारी विरुद्ध में कि दुर्नीतिर भी अभियोग आनी तदंत गिरफ्तार भी से दाबी करते मानने बैठक बसी काउनसिल बैठक बसला बैठक हिंक सहित से खराब व्यवहार करते अपमान सूचक मानने कथा कही जहाँ को नहीं बारंबार अपमानित करने सहित बैठक बातिल
ସେ ଚେଷ୍ଟା କରିଥିଲେ ତେଣୁ ପ୍ରଶ୍ନ ଉଠିଛନ୍ତି ଶ୍ରୀମତୀ ଓରାମ କି କାହିଁକି ଏବଂ କାହା ଇଙ୍ଗିତରେ ଚେଷ୍ଟା କରୁଛନ୍ତି ବୈଠକକୁ କ୍ୟାନସଲ କରିବା ପାଇଁ ପଛର କାରଣ କ'ଣ ଯଦି ସେଦିନ ଶିଳାନ୍ୟାସ ପ୍ରୋଗ୍ରାମ ଥିଲା ତାହେଲେ କାହିଁକି କାଉନସିଲ ବୈଠକ କରାଯାଇଥିଲା ମାନେ ଆଗରୁ ଡିସାଇଡ୍ କରାଯାଇଥିଲା ପ୍ରି ପ୍ଲାନର କଥା କହୁଛନ୍ତି ତେବେ ଏ ବୈଠକ ନ କରିବା ପଛର କ'ଣ ମାନେ କାରଣ ଥାଇପାରେ ଯିଏ ଚନ୍ଦ୍ରମଣି ସ୍ୱାଇଁଙ୍କ ନାଁରେ ଯାହାଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି ତା ସହିତ ଅଳ୍ପ ନୁହେଁ ଆହୁରି ଦୁର୍ନୀତିର କଥା ବି ସେ ଆଣିଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ସେ ସିଧାସଳଖ ଅଭିଯୋଗ କରିଛନ୍ତି ତାଙ୍କର ଯଦି କିଛି ହୁଏ ତାହେଲେ ଚନ୍ଦ୍ରମଣି ସ୍ୱାଇଁ ଯେ କି ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ ଏବଂ ଉପନଗରପାଳ ଗୋପାଳ ସୀତାନୀ ଦାୟୀ ରହିବେ ଇଏ ଛୋଟିଆ କଥା ନୁହେଁ ଜାଗେନ୍ ସିଂ ଓରାମ ଯିଏ ସରକାର କହୁଛନ୍ତି ମାଆକୁ ସମ୍ମାନର କଥା ଜଣେ ମହିଳା ଜଣେ ଯିଏକି ଦାୟିତ୍ୱରେ ଅଛନ୍ତି ଯିଏ ପୌର ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଏଭଳି ଅପମାନସୂଚକ କଥାବାର୍ତ୍ତା ତାଙ୍କ ଆଖିରେ ଲୁହ ନିହାତି ଭାବରେ ମାଆକୁ କେମିତି ସମ୍ମାନ ଦିଆଯାଉଛି ଏ ସରକାରରେ ତା ସ୍ପଷ୍ଟ ଅନୁମେୟ ଜାଗେଶ୍ୱରୀ ମ୍ୟାଡ଼ାମ ନିଜେ ଆମ ସାଥିରେ କଥା ହେଉଥିଲେ ଏବଂ ତାଙ୍କ ଅପମାନ ଏତେ ବାଧିଛି କି ତାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଉଛି ପୁଣି ଥରେ ଯୋଡ଼ିଛନ୍ତି ଆମ ସାଥିରେ ଜାଗେନ୍ ସିଂ ଓରାମ ମ୍ୟାଡ଼ାମ ଆପଣ ଦୁଇ ଚାରିଟା ଅନେକ କଥା କହିଛନ୍ତି ଏକ ତ ଦୁର୍ନୀତି କଥା କହିଛନ୍ତି ଆପଣଙ୍କ ଅଜାଣତରେ କାମ ଦିଆଯାଉଛି ଆପଣ ଜାଣୁନାହାନ୍ତି ଆପଣଙ୍କ ଜୀବନ ପାଇଁ ବି ବିପଦ ଅଛି ଆପଣ କହିଛନ୍ତି କି ଯଦି ଆପଣଙ୍କର କିଛି ହୁଏ ତାହେଲେ ଚନ୍ଦ୍ରମଣି ସ୍ୱାଇଁ ଆଉ ଗୋପାଳ ସୀତାନୀ ଆପଣ କାହିଁ ଲାଗୁଛି ଆପଣଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ଏ ଗୋପାଳ ସୀତାନୀଙ୍କର ଭୂମିକା ଆ ଭିତରେ କ'ଣ ରହିଛି ଆଜ୍ଞା ଦେଖନ୍ତୁ ସେତିକି ଏତିକି ଦିନ 2 ବର୍ଷ ହେଲା ଭିତରେ ମୁଁ ତ ବହୁତ କିଛି ସହି ଯାଇଛି ଯେ କି କାହାକୁ ବି ମୁଁ କହିନଥିଲି ଆଜି କିନ୍ତୁ ମୁଁ ବାଧ୍ୟ ହେଲି ବୋଲିକରି ମୁଁ ପ୍ରେସ୍ ମିଟ୍ କରିକି ମୁଁ ସବୁ ଜଣେଇଲି ତାପରେ ବି ଯଦି ସେମାନେ ପ୍ରି ପ୍ଲାନ୍ କିଛି କରିବେ ମୋ ଜୀବନ ପ୍ରତି ସେଇଥିପାଇଁ ମୁଁ ତାହାକୁ ଦାୟୀ କରି ବୋଲି କହିଛି ଆପଣ 5 ଅଧ୍ୟକ୍ଷଙ୍କୁ ଜଣେଇଛନ୍ତି ଏ ବିଷୟରେ ଆଜ୍ଞା ମୁଁ 5 ଅଧିକଙ୍କୁ ଲିଖିତ ମାଧ୍ୟମରେ ମୁଁ ଆଗରୁ ତ ଜଣେଇନି ଏବେ ବର୍ତ୍ତମାନ ମୁଁ ତାଙ୍କୁ ଜଣେଇବି 2 ବର୍ଷ ହେଲାଣି ଆପଣ କାହିଁକି ଚୁପ୍ ଥିଲେ ମ୍ୟାଡ଼ାମ ଯଦି ଏତେ ମାନେ ଏତେ ସାରା ଘଟଣା ଆପଣଙ୍କ ସହିତ ଘଟୁଥିଲା ତାହେଲେ ଆପଣ ପ୍ରଥମରୁ ମୁଁ କାହିଁକି ଖୋଲିଲେନି କିଛି ଚାପ ରହିଥିଲା କି ଭୟ ରହିଥିଲା ରହିଥିଲା କି ଆପଣଙ୍କ ଭିତରେ ମ୍ୟାଡ଼ାମ ଦେଖନ୍ତୁ ଆମର ଯେତିକି ବି 2 ବର୍ଷ ଭିତରେ ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଲେ ଆମର ଲୋକମାନଙ୍କର ପ୍ରତିନିଧି ହିସାବରେ ମ୍ୟୁନିସିପାଲିଟିରେ ମୁଁ ଯେତେବେଳେ ଯୋଗ କଲି ସେତେବେଳେ ସବୁ ଠିକ୍ ପରିମାଣରେ ମୁଁ ସବୁକିଛି ଜାଣିପାରୁନଥିଲି ସେତେବେଳେ ମୋତେ ବ୍ଲାଙ୍କ ସିଗ୍ନେଚର ନେଇକରି ସବୁ କାମ ସେ ନିଜେ ନିଜେ କରୁଥିଲେ କୌଣସି କାମରେ ମୋତେ ଜଣାଉନଥିଲେ ସେ ନିଜେ ସବୁ ଜିନିଷ କଲା ସତ୍ତ୍ୱେ ପଛେ ମୋତେ ପେମେଣ୍ଟ ପାଇଁ ଖାଲି ସେ ପୁରା ଫୋର୍ସ କରୁଥିଲେ କି ସାଇନ୍ କର ଯଦି ନ କରିବ ହେଲେ ମୋର ବହୁତ ତରିକା ଅଛି ସାଇନ୍ କରାଇବାକୁ ଏମିତି ବାଧ୍ୟ କରିକରି ସବୁ ଜିନିଷଟା କରିଦେଉଥିଲେ ଯେତେବେଳେ ମୁଁ ଯଦି ମୁଁ ଆଜି ଯେହେତୁ ମୁଁ ଆୱାଜ ଉଠାଇଲି କାରଣ ତାଙ୍କ ପାଇଁ କି ଯୋଉ ପ୍ରକାର ମୋତେ ଅପମାନ ଆଗରୁ କରି ଆସୁଛନ୍ତି ଆଉ କରୁଛନ୍ତି ସେଇଥିପାଇଁ ମୁଁ ବାଧ୍ୟ ହେଲି ଏବେ ଆପଣ କ'ଣ ଚାହୁଁଛନ୍ତି ଆପଣ କହିଲେ 5 ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ ଜଣେଇବେ ଆପଣ ଏବେ କ'ଣ ଚାହୁଁଛନ୍ତି ଆଜ୍ଞା ମୁଁ ଲିଖିତ ଭାବରେ 2 ବର୍ଷ ହେଲାନ ମୁଁ କାମ କରିପାରୁନି ଆଜ୍ଞା ମୁଁ ମ୍ୟୁନିସିପାଲିଟିକୁ ଆସିଛି ମାନେ ଗଣ ଆମର ଯେତେ ବି ଆମର ବଜରାଜନଗର ଜନପ୍ରତିନିଧିମାନଙ୍କର ମୁଁ କାମ କରିବି ମ୍ୟାଡ଼ାମ ମୋତେ ସିଧାସଳଖରେ ମୋତେ କାମ କରିବାକୁ ଯେତେବେ ମୁଁ ମୁଁ ଏମିତି ସଫରର ମୁଁ ଯେତେ ଦୁଃଖ ପାଉଛି ମୁଁ ନ ଚାହିଁବି କି ମୁଁ ସେଇ ଅଫିସର ସାଙ୍ଗେ ମୁଁ ରହିକି ମୁଁ କାମ କରିପାରିବି ଆଗକୁ ମୋତେ ମୁଖ୍ୟମନ୍ତ୍ରୀ ମୋ କାନ୍ଧକୁ ଦାୟିତ୍ୱ ଦେଇଛନ୍ତି ତ ମୁଁ ଭଲସେ କାମ କରିବାକୁ ଚାହୁଁଛି ମ୍ୟାଡ଼ାମ ମୋତେ କି ମୋତେ ସାହାଯ୍ୟ କରନ୍ତୁ ଯେ କି ମୁଁ ଭଲସେ ଆମର ମାନ୍ୟବର ମୁଖ୍ୟଙ୍କ ନାଁ ରଖିକିରି ମୁଁ କାମ କରିପାରିବି ଆପଣ ବିଧାୟକଙ୍କ ସମ୍ପର୍କରେ ଜଣାଇଥିଲେ ଜାଗେଶ୍ୱରୀ ମ୍ୟାଡ଼ାମ ଏତେ ସହିତ ଆପଣଙ୍କ ସହିତ ଏତେ କିଛି ଘଟିଗଲା ଆପଣ କାମ କରିବା ପାଇଁ ଖୋଲା ହାତ ଛଡ଼ାଯାଉନି ମୁଁ ଆଗରୁ ଜଣେଇଛି ମ୍ୟାଡ଼ାମ ଜଣେଇ ସେ କହିଲେ ଆପଣଙ୍କ ଯୋଉ ପାୱାର ଅଛି ଆପଣ ସେଇଥିରେ ଆପଣ ଲୋକଙ୍କ କାମ କରନ୍ତୁ ଆଚ୍ଛା ବର୍ତ୍ତମାନ ଦେଖନ୍ତୁ 2 ଜଣଙ୍କ ନାଁ ଆପଣ କହିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଦୁର୍ନୀତି ଚାଲିଛି ଆପଣ ଯେତେବେଳେ ଜାଣୁଛନ୍ତି କି ଜଣେ ଅଫିସର ଦୁର୍ନୀତିରେ ଲିପ୍ତ ଏବଂ ତାଙ୍କ ଇଙ୍ଗିତର ହିଁ ସବୁ ହେଉଛି ଏଇଟା ଛୋଟିଆ କଥା ନୁହଁ ଛୋଟ ଅଭିଯୋଗ ନୁହେଁ ଇଏ ଗୋଟେ ଫୋରମ୍ରେ ଯିବା ମଧ୍ୟ ଦରକାର ଏବଂ ସତ ସାମ୍ନାକୁ ବି ଆସିବା ଦରକାର ଆପଣ ତଦନ୍ତ ଦାବି ବି କରିଛନ୍ତି ଆଜ୍ଞା ଆଜ୍ଞା ମ୍ୟାଡ଼ାମ ଦେଖନ୍ତୁ ମୋତେ କେମିତି ବ୍ଲାଙ୍କ ସାଇନ୍ କରାଯାଉଥିଲା ଏଇଟା ଆମର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ନାଁରେ ଏଇଥିରେ ସାଇନ୍ ନେଉଥିଲେ କିନ୍ତୁ SHG ନାଁଟା ସବୁ ବ୍ଲାଙ୍କ ରହୁଥିଲା
ଏଇଟା କୁ ଆପଣ ଦେଖନ୍ତୁ, ଏମିତି ବହୁତ ସାରା ଫାଇଲ ଆଗରୁ ମୋଠୁ ସାଇନ କରିକି ସେମାନେ ନିଜେ ନିଜେ ଏସଏଚଜି ଠିକାଦାର କୁ କହନ୍ତି କି ତମେ ଏସଏଚଜି ସିଲେକ୍ସନ କର, ଆମେ କାମ ଦେବୁ କହିକି। ସେମିତି ବହୁତ ସାରା କାମ ଅଛି କି ମୁଁ ଜାଣିନି। ପବ୍ଲିକ ଯେତେବେଳେ ମୋତେ କମ୍ପ୍ଲେନ୍ କରନ୍ତି ତ ସେ ପାଇଁ ଯେତେବେଳେ ମୁଁ ବିରୋଧ କରେ ସେତେବେଳେ ଅଫିସର ମୋତେ ସବୁବେଳେ କହନ୍ତି କି ସବୁ ଜିନିଷ ଭାବରେ ଚାଲିଛି ଏଠି ଦୁର୍ନୀତି। ତାହା ଏଥିରୁ ସ୍ପଷ୍ଟ କି ବ୍ରଜରାଜ ନଗରରେ କେମିତି ଅଫିସର ରାଜ ଚାଲିଛି ଏବଂ କିଭଳି ସବୁଠୁ ବଡ଼ କଥା ଅଛି ବ୍ଲାଙ୍କ ସାଇନରେ, ଗୋଟେ ବ୍ଲାଙ୍କ ପେପରରେ ସାଇନ କରିନି କିଭଳି ଭାବରେ ଅର୍ଥକୁ ଆତ୍ମସାତ କରାଉଛି, ହେଉଛି ତାର ସବୁଠୁ ବଡ଼ ଉଦାହରଣ। ଜଣେ ଜନପ୍ରତିନିଧି ଯିଏକି କାମ କରିବା ପାଇଁ ଚାହୁଁଛନ୍ତି ପୌର ପରିଷଦର ଅଧ୍ୟକ୍ଷା, କିନ୍ତୁ ତାଙ୍କ କାମ କରିବା ପାଇଁ ଦିଆଯାଉନି, ତାଙ୍କ ଉପରେ ଚାପ ପକାଯାଉଛି, ବାରମ୍ବାର ତାଙ୍କୁ ଅପମାନିତ କରାଯାଉଛି, ଯେଉଁଥିପାଇଁ ସେ ବାଧ୍ୟ ହୋଇ ମୁହଁ ଖୋଲିଛନ୍ତି ଏବଂ ନ୍ୟାୟ ଦାବି କରିଛନ୍ତି ଏବଂ ତଦନ୍ତ ମଧ୍ୟ କରିବା ପାଇଁ କହୁଛନ୍ତି ଏବଂ ଆରେଷ୍ଟ ମଧ୍ୟ ସେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଯାଇ ତାଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଧନ୍ୟବାଦ ମ୍ୟାଡ଼ାମ, ଆମ ସାଥିରେ ରହିଥିଲେ ଜାଗେନ୍ସେନୀ ଓରାମ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।